ଆଜି ଲୋକସଭା ଭବନ ସଦନରେ ଆମର ପୋକ୍ସୋ ଆକ୍ଟ ଉପରେ ଯେଉଁ କର୍ମଶାଳା ହେଉଛି, ମୁଁ ଭାବୁଛି ଏ କର୍ମଶାଳା ସବୁ କାର୍ଯ୍ୟାଳୟରେ ହେବା କଥା। କାରଣ ପୋକ୍ସୋ ଆକ୍ଟ 2013, ଏଥିରେ ଯେତେ ଆମେ ଆୱାର ହେବା, ସଚେତନ ହେବା, ସେତେ ଝିଅମାନଙ୍କର କାର୍ଯ୍ୟସ୍ଥଳରେ ନିରାପତ୍ତା ସୁରକ୍ଷିତ ହେବ। ଯଦି ଆମେ ଚୁପ୍ ରହିବା, ତାହେଲେ ଏଇଟା ହାରାସରମାନଙ୍କୁ ଇମ୍ପାୱାର କରିବ। ଇଏ କଥାକୁ ଆମେ ସମସ୍ତଙ୍କ ପାଖେ ଚର୍ଚ୍ଚା କରିବା ଦରକାର। ଇଏ କିଛି ଟାବୁ ନୁହେଁ, କିଛି ଷ୍ଟିଗ୍ମା ନୁହେଁ, ଇଏ ଆମ ରାଇଟ୍ସ। ଆମେ କର୍ମସ୍ଥଳରେ ମହିଳାଙ୍କର ସୁରକ୍ଷା ଅଧିକାରକୁ ସୁନିଶ୍ଚିତ କରିବା କଥା। ଆଉ ମୁଁ ବିଶେଷ କରି ଯୁବପିଢ଼ିମାନଙ୍କୁ ବିଶେଷ ଅନୁରୋଧ କରୁଛି କି ପ୍ରଥମେ ହାରାସରମାନଙ୍କର ପ୍ରଥମ ୱାର୍ଡ଼, ପ୍ରଥମ ଇଙ୍ଗିତକୁ ନା କହିବା ଶିଖନ୍ତୁ ଏବଂ ରିପୋର୍ଟ କରିବା ଶିଖନ୍ତୁ। ଅଧିକାର ପାଇଁ ସ୍ୱର ଉଠେଇବା ଅପରାଧ ନୁହେଁ, କିନ୍ତୁ ଅଧିକାରକୁ ଚୁପଚାପ ସହିବା ଆଉ ଏଇଟାକୁ ଆକ୍ସନରେ ପରିଣତ କଲାବେଳେ କାନ୍ଦିବା, ଇଏ ନିର୍ବୋଧତା ହେବ। ଆଜି ସମୟ ସାଥିରେ ଅଛି, ସରକାରର ପ୍ରତିବଦ୍ଧତା ଅଛି। ସ୍ୱର ଉତ୍ତୋଳନ କଲେ ନ୍ୟାୟ ନିଶ୍ଚିତ ମିଳିବ। ବିଶ୍ୱାସ ନିଜ ଉପରେ ରଖିବା କଥା। ସମାଜ ପଛରେ ବିଶ୍ୱାସ କରିବ, କିନ୍ତୁ ନିଜ ବିଶ୍ୱାସ ନିଜେ ସଚେତନ ହେଇ ନିଜ ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ମୁଁ ଝିଅମାନଙ୍କୁ କର୍ମସ୍ଥଳରେ ଅନୁରୋଧ କରୁଛି।